ସମସ୍ତ କଟକବାସୀଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଛନ୍ତି ଯେ କୋଭିଡ୍ରୁ ସେକେଣ୍ଡ ୱେଭ୍ରେ ଦେଶରୁ ବହୁତ ସହରରେ କୋଭିଡ୍ରୁ କେସ୍ ବଢ଼ିଛି। ଆମ କଟକରେ ବି ଆମେ ସେୟା ଦେଖୁଛୁ ଯେ କେସ୍ ଏବେ ଗ୍ରାଜୁଆଲି ବଢ଼ୁଛି। ସେଇଟା ଧ୍ୟାନରେ ରଖିକି ଆମେ ତିନିଟା ଜିନିଷ ମନେ ରଖିବା। ଗୋଟେ ହେଲା ମାସ୍କ ପିନ୍ଧିବା, ଆଉ ମାସ୍କଟାକୁ ଠିକ୍ ଭାବରେ ପିନ୍ଧିବା ଯେ ନାକ ଆଉ ମୁହଁ ଦୁଇଟାରେ ଢାକିକି ଆମେ ରଖିବା। ସେକେଣ୍ଡ ହେଲା ସୋସିଆଲ୍ ଡିଷ୍ଟାନ୍ସିଂ, ଆମେ ଗହଳିର ଜାଗାରେ ଯିବାନି, ଆମେ ଦୂରତା ମେଣ୍ଟେନ୍ କରିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା। ଯେତେବେଳେ ଆମେ ବାହାରେ ବି ଯାଉଛୁ ଆମେ ଏନ୍ସିଓର କରିବା ଯେ ଆମେ କେବେ ବି ସେଇ 6 ଫୁଟ ଆଉ ତାଠୁ କମ୍ ଡିଷ୍ଟାନ୍ସରେ ଆସିବାନି। ଥାର୍ଡ ହେଲା ଯେ ଆମର ହ୍ୟାଣ୍ଡ ୱାସିଂ ଆଉ ସାନିଟାଇଜେସନ୍ଟା ଆମେ ଏବେ ବି ଜାରି ରଖିବା। ଆମେ ଯେତେବେଳେ ବି ବାହାରେ ଯାଉଛୁ ଆମେ ସାନିଟାଇଜ୍ କରିବା ହାତକୁ, ଆଉ ଏନ୍ସିଓର କରିବା ଯେ ଆମେ ସଦାବେଳେ ହ୍ୟାଣ୍ଡ ୱାସ୍ କରୁଛୁ। ଆଉ ଆମେ ଦେଖୁଛୁ ଯେ କିଛି କିଛି କେସ୍ରେ ଏମିତି ବି ହେଉଛି ଯେ ଯେତେବେଳେ ସିମ୍ପଟମ୍ ଆସୁଛି ଲୋକମାନେ ଡରି ଯାଉଛନ୍ତି। ଡରିବାରୁ କିଛି ନାହିଁ, ଆମ ପାଇଁ ସବୁ ଆମ ଏଠି ସବୁ ବ୍ୟବସ୍ଥା ଅଛି। ଆପଣମାନେ ନିୟରେଷ୍ଟ ଯେଉଁ PHC ବା CHCକୁ ଯାଆନ୍ତୁ, ସେଠି ଟେଷ୍ଟିଂଟା କରାନ୍ତୁ ଆଉ ଆମକୁ ଜଣାନ୍ତୁ। ଆମର କୋଭିଡ୍ କଣ୍ଟ୍ରୋଲ ରୁମ୍ର ନମ୍ବର ଅଛି 7077777555 ସେଭେନ୍, ତାମାନେ 7047445। ଏଇଠି ଫୋନ୍ କରିକି ଆମକୁ ଜଣାନ୍ତୁ ଯେତେବେଳେ କିଛି ବି ଅସୁବିଧା ହେଉଛି। ଯଦି କିଛି ଇମର୍ଜେନ୍ସି ହେଲା ଯେ ଆପଣଙ୍କୁ ହସ୍ପିଟାଲକୁ ସିଫ୍ଟିଂ କରିବାର ଅଛି ବା କାହାକୁ ଦେହ ଖରାପ ଲାଗୁଛି ବହୁତ, ତ ଆମର ଗୋଟେ ଇମର୍ଜେନ୍ସି ଟୋଲ୍ ଫ୍ରି ନମ୍ବର ବି ଅଛି, ସେଟା ଖାଲି ଇମର୍ଜେନ୍ସିସ୍ ପାଇଁ ଅଛି। ସେଟା ହେଲା 1800-345-8289। ମୁଁ ଆଉ ଥରେ କହୁଛି 1800-345-8289। ଆପଣ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଆମେ ଇମିଡ଼ିଏଟଲି ଆପଣଙ୍କୁ ରିଚ୍ ଆଉଟ୍ କରିବୁ। ମୋର ଆପଣ ସମସ୍ତଙ୍କୁ ଅନୁରୋଧ ଅଛି ଯେ ଏଇ ସମୟରେ ଆମେ ସାଥୀ ମିଳିକି ଲଢ଼ିବା ଆଉ କୋଭିଡ୍ ଉପରେ ଜିତିବା। ଧନ୍ୟବାଦ, ଘରେ ରହନ୍ତୁ, ସୁରକ୍ଷିତ।